ବୃହତ୍ ବ୍ରହ୍ମାଣ୍ଡ ପୁରାଣ ଏକାଦଶ ଅଧ୍ୟାୟ ଗଣପତିଙ୍କର ଗଜମୁଣ୍ଡ ଧାରଣ। ବ୍ରହ୍ମାଣ୍ଡ ପୁରାଣ ନାମ ଅଟେ ଗ୍ରନ୍ଥର, ବ୍ରହ୍ମାବଖାଣୀ ଅଛନ୍ତି ବ୍ରାହ୍ମଣୀ ଆଗର। ଆମର ସୃଷ୍ଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଏଥି ହୋଇଛି ପୁରତ। ଧନ୍ୟ ଭଗବାନ ଧନ୍ୟ ଖେଳାଳି ଲାତବ, ତୁମରି ଲାଗି ଏ ସୃଷ୍ଟି ହୋଇଛି ସମ୍ଭବ। କୀଟ ହୁଁ ପତଙ୍ଗ ଯାଏ ଯେତେ ଜୀବ ଅଛନ୍ତି, ସଭିଙ୍କୁ ଭିଆଇ ଅଛ ତୁମ୍ଭେ ଜଗଜ୍ୟୋତି। ତାହାଙ୍କୁ ପାଳିବା ଲାଗି କେତେ ପରକାର ଶସ୍ୟଦ୍ରବ୍ୟ ଭିଆଇଛ ବ୍ରହ୍ମାଣ୍ଡ ଠାକୁର। ଧାନ ଜବ ଗହମ ବା ମାଣ୍ଡିଆ ମସୁର, ଛିନା ହରଡ଼ କାନ୍ଦୁଲ ମୁଗ ସହିତର, ଚୁଟ ବୁଟ ଖେସାରି ବା ଚଣା ସୋରିଷ କୋଳଥ, ଯେତେ କୃଷିଜାତ ଦ୍ରବ୍ୟ ସରଜିଛୁନାଥ। ତାହା କଳନା କରିବା ଶକ୍ତିକାର ନାହିଁ, ପୁଣି ଜନଙ୍କର ମନ ରଞ୍ଜିବାର ପାଇଁ। ଯେତେ ପ୍ରକାର ସୁବାସ କୁସୁମ ସର୍ଜିଛ, ସେମାନଙ୍କୁ ନାନା ରଙ୍ଗେ ଚିତ୍ରିତ କରିଛ। ଗୋଲାପ ହେନା ମାଳତୀ ମଲ୍ଲିକନିଅର, ଚମ୍ପା ତରା ଟକେ ଟକି କିଆ ବାଟ ଘର। ପଦ୍ମ ଆବର କୁମୁଦ ତିଆରିଛ ସାଇଁ, ଯାଇ ଜୁଇ ଛୁରୀ ଅନା ସେବତୀ ମିଶାଇ। ତୁମେ ସରଜିଛି ଯେତେ ପ୍ରକାର କୁସୁମ, ବରଣିବା ପାଇଁ ମୁହିଁ ନୁହଇ ସକ୍ଷମ। ଯେତେ ପରକାର ଫଳ ଜୀବଗଣ ପାଇଁ, ସୃଷ୍ଟିର ସର୍ଜନା କରି ଅଛ ହେ ଗୋସାଇଁ। ସମସ୍ତ ଅଟଇ ଜୀବ ମଙ୍ଗଳ ନିମନ୍ତେ, ପ୍ରାଣ ଧାରଣ କରନ୍ତି ଭକ୍ଷ୍ୟ ନାନା ମତେ। ମିଠା କଷା ପିତା ଆଉ ଅଳ୍ପ ସହିତରେ ଅମ୍ଳ ସହିତରେ, ବହୁ ପ୍ରକାର ଦ୍ରବ୍ୟ ସର୍ଜିଛ ମଧ୍ୟରେ। କେତେ ବଖାଣି ବି ମୁହିଁ ତାହାର ମହିମା, ନ ପାରିଲେ ଯାରେ ବନ୍ନୀ ବେଦବର ବ୍ରହ୍ମା। ମୁହିଁ ତ ମୂର୍ଖ ପୁଣି ଅତି ଜ୍ଞାନହୀନ, ତାହା ବର୍ଣ୍ଣିବାକୁ କାହୁଁ ହୋଇବି ଭାଜନ। ଦୟାକରି ମୋର କଣ୍ଠ ତଟେ ବିଜେ କରି, ପଦ କହି ଦିଅ ମାତ ଦ୍ୱିକର ପ୍ରସାରି। ଦାତାଙ୍କ ମୁଖରୁ ଶୁଣି ଯମଙ୍କର ଗୀର, ଅତି ଆନନ୍ଦିତ ହେଲେ ବ୍ରାହ୍ମଣୀ ମନର। ବ୍ରାହ୍ମଣୀ ଉବାଚ ବୋଇଲେ ସାବିତ୍ରୀ ନାଥ ଶୁଣାଇଲ ଯାହା, ଶ୍ରବଣ ମାତ୍ରେ ପବିତ୍ର କରି ମୋର କାୟା। କହିଲ ହେ ନାଥ ଯମ ଗଣେଶ ବାହନ, ମୂଷିକ ରୂପରେ ଭ୍ରମ ଥାଏ ରାତ୍ର ଦିନ। ତାହା ଶ୍ରବଣ କରିନ ମନେ ହେଲି ତୋଷ, ଆଉ ଏକ କଥା ନାଥ କରନ୍ତୁ ପ୍ରକାଶ। ଯେଉଁ ଗଣେଶ୍ୱର ଏଡ଼େ ବଡ଼ ବୁଦ୍ଧିମାନ, ସକଳ ବିଦ୍ୟାରେ ଯେଉଁ ଅଟନ୍ତି ଶୋଭନ। ଆମର ସର୍ବଦେବଙ୍କ ଅଗ୍ରେ ପୂଜା ପାଆନ୍ତି, ଶୁଭ ଫଳ ସମସ୍ତଙ୍କୁ ପ୍ରଦାନ କରନ୍ତି। କୁହନାଥ ଏ ଦାସୀର କରି ଅନୁଗ୍ରହ, ଗଜମସ୍ତକ କାହିଁକି ହେଲେ ଗଣରାୟ। ଜଗତ ମାତା ପାର୍ବତୀଙ୍କର ପୁତ୍ର ହୋଇ, ଏପରି ସ୍ୱରୂପ କିମ୍ବା ହୋଇଲେ କଷେଇ। କେଉଁ ପ୍ରକାରେ ପୁଣି ସେ ସମ୍ଭୂତ ହୋଇଲେ, ଶୁଣିବା ପାଇଁ କି ଶ୍ରଦ୍ଧା ବଳିଛି ଶୟଳେ। ଆଜଠାରୁ ପ୍ରାନ୍ତ ଯାଏ ସବୁ ବିବରଣ, ଗୋଟି ଗୋଟି ମୁହ ଆଗେ କହ ବୁଝାଇନ। ବିଧାତା ଉବାଚ ବିଧାତା ବୋଇଲେ ଦେବୀ ପୁଛା କଲୁ ଯାହା, ଅତ୍ୟନ୍ତ ପୂର୍ବ ବାଣୀ ଅଟଇଏ ତାହା। ଅନେକ ଜନ୍ମ ତପ କରିଥିଲେ ନର, ଶୁଣିବାକୁ ଭାଜନ ସେ ଅଟଇ ମାତର। ତୁମ ସମ ଭାଗ୍ୟବତୀ ଜଣେ କେହି ନାହିଁ, ତେଣୁ ଏହା ଶୁଣିବାକୁ ଚାହିଁଅଛି ସହି। ଗଣେଶଙ୍କ ସମାଚାର ଅତ୍ୟନ୍ତ ପବିତ୍ର, କଣ୍ଠରେ ଶୁଣିଲେ ପାପ ହୁଅଇ ଦୂରିତ। କାହିଁକି ଗଣେଶ ଗଜ ମସ୍ତକ ବହିଲେ, କେଉଁ ପରକାରେ ପୁଣି ଉତ୍ପନ୍ନ ହେଲେ। ତାହା ଗୋଟି ଗୋଟି କରି କହୁଅଛି ମୁହିଁ, ଶ୍ରବଣ କର ସୁନ୍ଦରୀ ମନ କର୍ଣ୍ଣ ଦେଇ। ଏକ ଦିନେ କୈଳାସରେ ଦେବୀ ହେମବତୀ, ବସିଥିଲେ କାନ୍ଦରେ ହୋଇ ତୋଷମତୀ। ଏହି ସମୟ କେତେକ ଶିଶୁଙ୍କୁ ନେତ୍ରର, ଦେଖି ମନ ମଧ୍ୟ ଦେବୀ କରିଲେ ବିଚାର। ସନ୍ତାନଟିଏ ଯଦ୍ୟପି ମୋହର ଥାଆନ୍ତା, କେତେ ଆନନ୍ଦରେ ଦିନ ଗୁଡ଼ି କଟିଯାଆନ୍ତା।
ଏହିପରି ମନ ମଧ୍ୟେ ପାଞ୍ଚି ଭଗବତୀ କଳ୍ପନାରେ ପୁତ୍ର ଏକ କରିଲେ ପ୍ରସୂତି ଜୀବନ୍ୟାସ ମନ୍ତ୍ର ତାରେ କରିନ ପ୍ରଧାନ ସାଥେ ସାଥେ କଲେ ସେ ନନ୍ଦନ ବଳବାନ ଅତ୍ୟନ୍ତ ସୁନ୍ଦର ରୂପ ଦେଖିଣ ସୁତର ମନ ମଧ୍ୟରେ ପାର୍ବତୀ ହେଲେ ତୋଷଭର କୋଳେ ଧରି ନନ୍ଦନକୁ ଗଣ୍ଡେ ଚୁମ୍ବ ଦେଇ ଗଣେଶ ବୋଲି ତା ନାମ ରଖି ମହାଦେଇ ଅମୃତ ମନୋହିମାନ ଭୋଜନ କରାଇ ବୋଇଲେ ସନ୍ତାନ ଆଜ୍ଞା ଦେଇ ମହାମାଈ ଯାଅ ଯାଅ ରେ ନନ୍ଦନ ମାନି ମୋର ଗିର ଅସ୍ତ୍ର ଧରି ଜଗିର ମନ୍ଦିର ଦ୍ୱାରର କାହାକୁ ଭିତରେ ପୁଣ ତୁ ଛାଡ଼ି ନ ଦେବୁ ମୋତେ ପଚାରିନ ପରେ ଯାହାକୁ ଛାଡ଼ିବୁ ଏମନ୍ତ ଆଦେଶ ଯେଉଁ ଦେଲେ ଭଗବତୀ ଆନନ୍ଦେ ପୁତ୍ର ଜଣାଇ ପାଦରେ ପ୍ରଣତି ଦ୍ୱାରପାଳ ଭାବେ ସିଂହ ଦ୍ୱାରରେ ରହିଣ ନିର୍ବନ୍ଧେ ଜଗିଲେ ଜଣେ ମାତ୍ର ନ ଛାଡ଼ିଣ ପିପିଲିକା ପରିଜନ୍ତେ ଯଦ୍ୟପି ଆସଇ ଦ୍ୱାର ମୁହଁରୁ ଗଣେଶ ଦିଏ ବାହୁଡ଼ାଇ ଏହିପରି ଭାବେ ପୁତ୍ର ଜଗିଥିଲା ଦ୍ୱାର ନିୟତି ଭିଆଣ ଅଟେ ଅନ୍ୟ ପ୍ରକାର ମହାଦେବୀ ରହିଥିଲେ ତପସ୍ୟାରେ ରତ ଏହି ସମୟରେ ଦ୍ୱାରେ ହେଲେ ଉପଗତ ବୃଷଭ ଉପରୁ ଦେବ ବହନ ଓହ୍ଲାଇ ମନ୍ଦିର ଦ୍ୱାରେ ମିଳିଲେ ଯେଉଁ ମାସାଇ ଦେଖିଲେ ଏକ ବାଳକ ଅସ୍ତ୍ର ଧରି କରେ ଜଗି ରହିଅଛି ତହିଁ ନିର୍ବନ୍ଧ ଭାବରେ ଅପୂର୍ବ କାନ୍ତି ତା ସଙ୍ଗେ ଚହଟି ଉଠଇ ତେଜରେ ତାର କୈଳାସ ଆଲୋକିତ ହୋଇ ବାଳକ ସୂର୍ଯ୍ୟ ଯେଉଁପରି ଆକାଶେ ଶୋଭଇ ତେମନ୍ତ ତେଜ ଗଣେଶ ବଙ୍ଗୁ ବାହାରଇ ତାହାକୁ ଦେଖି ଶଙ୍କର ବିଚାରିଲେ ମନେ କିଏ ବାଳକ ରହି ଅଛି ଏହି ସ୍ଥାନେ କାହିଁକି ମନ୍ଦିର ଦ୍ୱାର ମଧ୍ୟ ଅଛି ରହି କିଏ ସେ ଅବା ତାହାକୁ ଆଜ୍ଞା ଅଛି ଦେଇ ଏହିପରି ବିଚାରିଣ ପ୍ରଭୁ ଭୋଳାନାଥ ମନ୍ଦିର ଦ୍ୱାର ନିକଟେ ହୋଇ ଉପଗତ ଭିତରକୁ ଯିବା ପାଇଁ ହନ୍ତେ ଅଗ୍ରସର ବାଧା ଦେଇନ ବାଳକ ବୋଇଲା କଗିର କିଏ ସେ ଅଟଏ ତପି କି ନାମ ତୁମ୍ଭର କେବଳ ସ୍ଥାନରେ ଅଟେ ତବ ଘର ଦ୍ୱାର କାହିଁକି କୈଳାସପୁରେ କରୁଛ ଗମନ କୁହ କୁହ ମୋ ଅଗ୍ରତେ ସର୍ବବିବରଣ ମାତାଙ୍କୁ ପଚାରି ଆସି ହେଲେ ଦରକାର ଭିତରକୁ ଛାଡ଼ି ପାରେ ଆଏ ଜ୍ୟୋତିବର ଏମନ୍ତ କହିଲେ ଯେଉଁ ଶିବେ ଗଣନାଥ ଶୁଣି ମହାଦେବ ମନେ ହୋଇଲେ କ୍ରୋଧିତ ବୋଇଲେ ଗର୍ଜନ କରି ବାଳକକୁ ଚାହିଁ ଆରେ ରେ ପା ମୋର ଦୁରାଚାର କିଏ ତୁହିଁ କହ କାହିଁ ପାଇଁ ଏଥେ ଜଗି ଅଛୁ ଦ୍ୱାର ମୋତେ ଆକଟୁ ଅଛୁ ଏଡ଼େ ଦର୍ପ ତୋର ମୋହରି ଦ୍ୱାରରେ ରହି ମୋତେ ଅପମାନ ଦେଉ ଅଛୁ ଦୁରାଚାର କହି ପଞ୍ଚାନନ ତ୍ରିଶୂଳ କରରେ ଧରି ହନ୍ତେ ଅଗ୍ରସର ପୁଣି ବାଧା ଦେଲା ଶିଶୁ ଗଣେଶ ଅଗ୍ରର ବୋଇଲା ଯେ କେହି ତୁମ୍ଭେ ହୁଅ ପଛେ ତପି ବିନା ଆଦେଶେ ଭିତରେ ନ ଛାଡ଼େ କଦାପି ଏପରି କହନ୍ତେ ଶଙ୍କରଙ୍କୁ ଗଣନାଥ ଅତ୍ୟନ୍ତ କ୍ରୋଧିତ ହୋଇ ପାର୍ବତୀଙ୍କ କାନ୍ଦ ତ୍ରିଶୂଳ ବୁଲାଇ ବାଳ ଗଣେଶଙ୍କ ମୁଣ୍ଡ ହାଣି ସେଠାବରେ କରି ଦେଲେ ଦୁଇ ଖଣ୍ଡ ତେଣେ ସିଂହାସନେ ବସିଥିଲେ ମହାମାଈ ଶଙ୍କର ଗଣେଶ ଶିର କାଟି ଦିଅନ୍ତେ ତହିଁ ଘନ ଘନ ମାତାଙ୍କର ଆସ୍ଥାନ କମ୍ପିଲା କି ହେଲା ବୋଲି ଦେବୀଙ୍କ ମନେ ଚିନ୍ତା ହେଲା ଶିବ ପ୍ରବେଶନ୍ତେ ସତୀ ଅର୍ଘ୍ୟସ୍ଥଳୀ ଆଣି ବନ୍ଦାପନା ସମୟରେ ଦେଖିଲେ ସିହାଣି ଶିବଙ୍କ ତ୍ରିଶୂଳେ ଲାଗି ଅଛଇ ଶୁଣିତ ତେଣୁ ଦେବୀ ମନ ମଧ୍ୟେ ହୋଇ ଆଚମ୍ବିତ ବୁଝିଲେ ବିନୟ ଭାବେ ଶିବଙ୍କୁ ଅନାଇ କେଉଁଠିକା ସଙ୍ଗେ ରଣ କରୁଥିଲ ସାଇଁ ଆପଣଙ୍କର ତ୍ରିଶୂଳେ ଲାଗିଛି ଶୁଣିତ କହନ୍ତୁ ଦାସୀରେ ଦୟା କରି ପ୍ରାଣନାଥ ଉଛନ୍ତେ ଶଙ୍କରି ଶିବ କହିଲେ ତାହାଙ୍କୁ ମନ୍ଦିର ମଧ୍ୟରେ ଆମ୍ଭେ ପଶିଲା ବେଳକୁ କିଏ ଗୋଟାଏ ବାଳକ ତହିଁ ଜଗିଥିଲା ମୋତେ ଭିତର ପୁରକୁ ସେଉ ନ ଛାଡ଼ିଲା ବହୁତ ଝଗଡ଼ା ସେଉ କରିଲା ମୋ ସାଥେ କହିଲା ଆଦେଶ ନାହିଁ ଛାଡ଼ିବାକୁ ମୋତେ ଏହି ପ୍ରକାରେ ସେଉ କହି ବାର ବାର ଜଗିଲା ଆଗରେ ଅସ୍ତ୍ର ଧରି ଦୁରାଚାର
ରଣ କରିବାକୁ ସେ ହୁଅନ୍ତେ ପ୍ରସ୍ତୁତ, ଆମ୍ଭେ ତାର ଗଣ୍ଠି ମୁଣ୍ଡ କରୁ ଦ୍ୱିଖଣ୍ଡିତ। ହେମନ୍ତ କହିଲେ ଯେଉଁ ଭୋଳା ମହେଶ୍ୱର, ହାନାଥ କି କଲ ବୋଲି ବୋଲିଣ ମୁଖର, କହି ଭୂତଳେ କଚାଡ଼ି ପଡ଼ିଲେ କସତି, ବୁଡ଼ିଗଲା ତାଙ୍କର ଚୈତନ୍ୟ ମୂରତି। ଏହା ଦେଖି ମହେଶ୍ୱର ତାଟକା ହୋଇଲେ, ଜଳ ସିଞ୍ଚି ମୁଖେ କର୍ଣ୍ଣ ଫୁଙ୍କି ଚେତା କଲେ, ଚେତନା ଲଭିଣ ସତୀ ହା ପୁତ୍ର ବୋଲିଣ, ବାହୁନି କାନ୍ଦିଲେ ଭୂମେ ଶିର କଚାଳିଣ। ପୁତ୍ର ବୋଲି ଶୁଣି ସାରି ଆଚମ୍ବିତ ହୋଇ, ପୂଛା କଲେ ପାର୍ବତୀଙ୍କୁ ଜଗତ ଗୋସାଇ, କୁହ କୁହ ମହାଦେବୀ ବୁଝାଇଣ ମୋତେ, ସେ ବାଳକ ଆମ୍ବସୁତ ହୋଇଲା କେ ମୋତେ, ଆବର ଦ୍ୱାରେ କି ପାଇଁ ଜଳିଥିଲା ସେହି, ତାହାର କାରଣ ମାନ ଦିଅନ୍ତୁ ବୁଝାଇ। ଶିବଙ୍କ ବଚନ ଶୁଣି ଗୋଟି ଗୋଟି କରି ବତାଇ ଦେଲେ ସମସ୍ତ କଥା ଚମ୍ପା ଗରି, ବୋଇଲେ ମୋହନନ୍ଦନେ ଦିଅନ୍ତୁ ବଞ୍ଚାଇ, ନହିଲେ ନିଜର ପ୍ରାଣ ଦେବ ହିଁ ହରାଇ। ହେମନ୍ତ କହିଲେ ଯେଉଁ ଦେବୀ ସାକମ୍ବରୀ, ଅଭୟ ଦେଇ ବୋଇଲେ ତାଙ୍କୁ ତ୍ରିପୁରାରୀ, ବୃଥାରେ ରୋଦନ ଆଉ ନକର ଗୋସତି, ଏହି କ୍ଷଣି ବଞ୍ଚାଇବା ସନ୍ତାନକୁ ଧାତି। ଏତେ କହି ମହାଦେବୀଙ୍କର ଧରି କର ଦ୍ୱାରେ ପ୍ରବେଶୀ ଦେଖିଲେ ଭୋଳା ମହେଶ୍ୱର, ମୁଣ୍ଡ ନାହିଁ ଗଣ୍ଡି ଗୋଟି ପଡ଼ିଅଛି ତହିଁ, ସାଥେ ସାଥେ ସେ ମୁଣ୍ଡକୁ ଯାଇଛି କେ ନେଇ। ଦେଖିନ ଅତି ଆଶ୍ଚର୍ଯ୍ୟ ହେଲେ ମହେଶ୍ୱର, ଶିବାଙ୍କୁ ବୋଇଲେ ତୁମ୍ଭେ ଭାବନା ନ କର, ଉପାୟ କରିଣ ଦେବା ପୁତ୍ରକୁ ବଞ୍ଚାଇ, ଏହାପରେ ଯାହା ହେଲା ଶୁଣ ମନ ଦେଇ। ତ୍ରିଶୂଳ କରେ ଧରିଣ ଦେବତୀ ଲୋଚନ, ମନ୍ଦିରର ଚାରିପାଶେ କଲେ ଅନ୍ୱେଷଣ, ଗୋଟିଏ ମାତ୍ର କାହାକୁ ତହି ନ ପାଇଲେ, ଉତ୍ତର ଦୁଆରେ ଶ୍ୱେତ ହାତୀକୁ ଦେଖିଲେ, ଉତ୍ତର ଦିଗକୁ ମୁଣ୍ଡ କରି କରି ବର ଶୋଇଛି ନିଶ୍ଚିନ୍ତ ହୋଇ ଆନନ୍ଦ ମନର। ତାହାକୁ ଦେଖି ଶଙ୍କର ତ୍ରିଶୂଳ ଆଘାତେ, ଗଣ୍ଡିରୁ ମୁଣ୍ଡ ଗୋଟିକ କାଟି ତତ୍କ୍ଷଣାତେ, ଗଣେଶଙ୍କ ଗଣ୍ଡି ମଧ୍ୟ ସେ ମୁଣ୍ଡ ଲଗାଇ ମନ୍ତ୍ରପୁତ କରି ପୁଣି ଜୀବନ୍ୟାସ ଦେଇ, ବୋଇଲେ ପୁତ୍ର ଗୋଟିଏ ହୋଇବ ମୋର, ଆମ୍ବସୁତ ମଧ୍ୟ ଗଣା ହେବ ତିନି ପୁର, ବେଦ ବିଦ୍ୟାରେ ସମାନ ନ ହୋଇବେ କେହି, ଲିହି କାଠି ବିଦ୍ୟାସୁତ ଗର୍ଭେ ଥିବ ରହି। ହେମନ୍ତ ଆଜ୍ଞା କରନ୍ତେ ପାର୍ବତୀ ରମଣ, ଶୁଣି ମହାଦେବୀ ତୁ ହେଲେ ତୋ ସମର, ଆସରେ ନନ୍ଦନ ବୋଲି କର ପ୍ରସାରନ୍ତେ, କୋଳକୁ ଡେଇଁ ପଡ଼ିଲା ସୁତ ଆନନ୍ଦିତେ। ମଣ୍ଡେ ଚୁମ୍ବ ଦେଇ ମାତ କଲ୍ୟାଣ ଆଚରି, ଭିତର ପୁରକୁ ଘେନି ଗୋଡ଼େ ଦିଗାମ୍ବରି। ଏହାପରେ ସ୍ୱାମୀଙ୍କର ମୁଖକୁ ଓନାଇ, ସାବିତ୍ରୀ ବୋଇଲେ ପ୍ରଭୁ କଥାଏ ପୁଛଇ, ସାବିତ୍ରୀ ବାଛ ଦୟାକରି ଏ ଦାସୀରେ ସମସ୍ତ କହିଣ, ମନରୁ ଭ୍ରମ ମୋହର ଘୁଞ୍ଚାନ୍ତୁ ଆପଣ। ଶିବିତ ଗଣେଶଙ୍କର ମସ୍ତକ କାଟିଲେ, ଶିବତ ଗଣେଶଙ୍କର ମସ୍ତକ କାଟିଲେ, ଗଣ୍ଡି ମୁଣ୍ଡ ଦ୍ୱାର ଦେଶେ ପକାଇଣ ଗଲେ। ପୁଣି କିଛି କ୍ଷଣ ପରେ ଦେଖିଲେ ଶଙ୍କର, ମୁଣ୍ଡ ନାହିଁ ମାତ୍ର ଗଣ୍ଡି ପଡ଼ିଛି ସେଠାର, କୁହନାଥ ସେ ମୁଣ୍ଡକୁ କିଏ ଘେନିଗଲା, ଏଡ଼େ ସାହସ କରି ସେ କହିଲା ସେ ପଶିଲା। ମାଛି ପଡ଼ିଲେ ଯେଉଁଠି ହୁଏ ନବଖଣ୍ଡ, ସେଠାପରେ ପୁଣି କେଉଁ କଲା ଏଡ଼େ କାଣ୍ଡ, ତାହା ଶୁଣିବା ପାଇଁକି ବଳି ଅଛି ମନ, ନିରାଶନ କରି ଦାସୀ ଆଗେ କୁହ ଧନ। ପ୍ରିୟାଙ୍କ ବଚନେ ଦୋଷ ହୋଇ ବେଦବର, ଦର ହସି ବୋହିଲେ କ ସାବିତ୍ରୀଙ୍କୁ ଗିର, ବ୍ରହ୍ମା ଉବାଚ। ଆରେ ରମଣୀ ରତନ ଶୁଣ ମନ ଦେଇ, ଏଗାଥା ଶ୍ରବଣେ ଚିତ୍ତ ମନ ଶୁଦ୍ଧି ହୋଇ, ଅଙ୍ଗରେ ନିମିଷେ ମାତ୍ର ପାପର ରହିବ, ଯେବେ ନିର୍ମଳ ଚିତ୍ତରେ ଏହା ଶୁଣୁଥିବ। ଗଣନାଥଙ୍କ ମସ୍ତକ ଗୋଟି କାଟି ଦେଇ, ଭିତର ପୁରକୁ କ୍ରୋଧେ ଗଲେ ଉମା ସାଇଁ, ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ ହୋଇ ସେଠାବରେ, ଗଡ଼ୁଥିଲେ ଏକ ଦୈତ୍ୟ ଦେଖିଲା ନେତ୍ରରେ, ଭାବିଲା ଦାନବ ସୁବର୍ଣ୍ଣ ସୁଯୋଗ ଏହି, ଏତିକି ବେଳେ ମୁଣ୍ଡ ନ ନେଲେ ଚୋରାଇ,
ପୁନଶ୍ଚ ଶଙ୍କର ଯଦି ଦେବେ ପ୍ରାଣଦାନ ନିଶ୍ଚୟ ଏହି ବାଳକ ହୋଇବ ଦୁର୍ଜନ ଦାନବ କୂଳର ଦିନେ ହେବ ଏ ଭଗାରୀ ତେଣୁ ସେ ମସ୍ତକ ଗୋଟିଏ ଦୈତ୍ୟ ନେଲା ହରି ସାଥେ ସାଥେ ତାକୁ ସେ ଗର୍ଭସ୍ଥ କରିଲା ନିବିଡ଼ ଜଙ୍ଗଲ ମଧ୍ୟ ଯାଇ ନ ଲୁଚିଲା ଦେବୀ ଶାକମ୍ବରୀ ସେହି କୁମାରକୁ ନେଇ ଯତ୍ନେ ପାଳନ କଲେ ପୁତ୍ର ସ୍ନେହ ଦେଇ ସ୍ୱର୍ଗରେ ଅମର ଯେଉଁ ଶୁଣିଲେ ଏ ଗିର ଆମ୍ଭ ସନ୍ନିଧିରେ ଆସି ହୋଇଲେ ହାଜର ବୋଇଲେ ଚାଲ ସକଳେ ଦେବଗଣେ ଯିବା ଶାକମ୍ବରୀ କୁମାରକୁ ଦର୍ଶନ କରିବା ଅମରଙ୍କ ଆଗ୍ରହ ଦେଖି ନୟନରେ ଆମ୍ଭେ ମଧ୍ୟ ତାଙ୍କ ସଙ୍ଗେ ଗଲୁ ହରସରେ ଶିବଙ୍କ ପୁରରେ ଯାଇ ହେଲୁ ପରବେଶ ଦେଖିଣ ପାର୍ବତୀ ମନେ ହୋଇଲେ ହରସ ଯଥା ବିଧିସନ ମାନ କରିଣ ଆମ୍ଭଙ୍କୁ ପାଛଟି ନେଲେ ଭବାନୀ ଭିତର ପୁରକୁ ଭୋଳାନାଥ ସେ ସମୟ କୁମରକୁ ଧରି ଖେଳାଉଥାନ୍ତି ନାନାଦି କଥା କହିକରି ବାଳକ ଗଣେଶ ଥାଇ ଶିବଙ୍କ କୋଳରେ ଶୋଭା ପାଉଛନ୍ତି ଚନ୍ଦ୍ରେ ଶଶି ପରକାରେ ଆମ୍ଭଙ୍କୁ ଦେଖିବା ମାତ୍ରେ ଶିବ ତୋଷ ହୋଇ ପାଶେ ବସାଇଲେ ଯଥା ସମ୍ମାନ ଦେଖାଏ ପୁଷିଲେ କାରଣ ତାହାପରେ ମହେଶ୍ୱର ବୋଇଲେ କିମ୍ପାଇଁ ଆଗମନ ଦେବଙ୍କର ସକଳ ଅମର ଗଣ ଆସିଛ ଏକତ୍ରେ ସେ ଲାଗି ସନ୍ଦେହ ଜାତ ହୁଏ ମମ ଚିତ୍ତେ କିଏ ବା ସ୍ୱର୍ଗରେ କେଉଁ ଦୈତ୍ୟ ଦୁରାଚାର ଧାଡ଼ି ଦେଉଅଛି ଆସି କୁହ ମୋ ଆଗର ଆଉ ବା କେଉଁ ବିପତ୍ତି ଘଟିଛି ସ୍ୱର୍ଗରେ ତେଣୁ ତୁମ୍ଭେମାନେ ଆସି ଅଛ ଏକତ୍ରରେ ଅମର ଈଶ୍ୱର ଇନ୍ଦ୍ର ମଧ୍ୟ ଆସିଛନ୍ତି ଏଣୁ ମନରେ ସଂଶୟ ଜନମୁଛି ମୋର କୁହ କୁହ ବୁଝାଇନ ସର୍ବସମାଚାର ଶିବଙ୍କ ବଚନ ଆମ୍ଭେ କରିଣ ଶ୍ରବଣ ହୋଇଲୁ ସେ ଲାଗି ଚିନ୍ତା ନ କର ମନେଣ ତବ ପ୍ରସାଦରୁ ଆମ୍ଭେ ରହିଛୁ କୁଶଳେ ଆସିଛୁ ପୁତ୍ର ଦେଖିବା ଲାଗି ଏହି ସ୍ଥଳେ ଯେବେଳେ ଶୁଣିଲୁ ଆମ୍ଭେ ଶୁଭ ଖବର ଦେବର୍ଷି ନାରଦ ଯାଇ କରିଲେ ପ୍ରଚାର ସେବେଳ ଆନନ୍ଦ ମୁଖେ କି କହିବି ମୁହିଁ ଆନନ୍ଦରେ ମୁଖରିତ ହେଲା ସୁର ଭୂଏଁ ସକଳ ଅମରେ ପ୍ରେମେ ଉନ୍ମତ୍ତ ହୋଇଣ ଆସି ପ୍ରବେଶିଲେ ଆମ୍ଭପୁରେ ତତକ୍ଷଣ ବୋଇଲେ ଆମ୍ଭଙ୍କୁ ଆଜି ଚାଲ ସର୍ବେ ଯିବା ଭୋଳାନାଥଙ୍କ କୁମର ଦର୍ଶନ କରିବା ସେହି ଉଦ୍ଦେଶ୍ୟରେ ଆଜି ସର୍ବେ ମେଳ ହୋଇ ଆସିଛୁ କୁମରଙ୍କର ଦର୍ଶନ ପାଇଁ ଏହା ଶୁଣିଣ ଶଙ୍କର ଆନନ୍ଦିତ ହେଲେ ଗଣପତିଙ୍କୁ ଦେବଙ୍କ କରେ ଅରପିଲେ ସେ ସାମାନ୍ୟ ବାଳକକୁ ଧରିବାକୁ କେହି ସମର୍ଥ ନହେଲେ ଦେବଗଣ ମଧ୍ୟ ତହେଁ ଏକା ଆମ୍ଭେ କୁମରକୁ କୋଳେ ତୋଳି ନେଲୁ ଗଣ୍ଡେ ଚୁମ୍ବ ଦେଇ ବହୁ ଆଶୀର୍ବାଦ କଲୁ ପାର୍ବତୀ ଦେବୀ ରହିନଥିଲେ ଅନ୍ତରାଳେ କୁମରର ଖ୍ୟାତି ମନ ସୁଖେ ଦେଖୁଥିଲେ ଏହା ହୋଇବା ଅଟଇ ଯେ ଶାସ୍ତ୍ର ବିଚାର ପୁତ୍ରର ଗୌରବେଗର ବିଣୀ ମାତା ମୋର ତାର ଅନ୍ଧକଣା କୁଜା ଛୋଟା ହେଲେ ମଧ୍ୟ ପୁତ୍ର ଜନନୀ ଚକ୍ଷୁରେ ତାହା ଐଶ୍ୱର୍ଯ୍ୟବତ ସେ ପାଞ୍ଚେ ମୋହର ପୁତ୍ର ସବୁଠୁ ସୁନ୍ଦର ଅଦରକାରୀକୁ ମାତା ଦେଖେ ସୁନେତ୍ରର ପାର୍ବତୀ ତହିଁ ରୂପାଦ ଜାନ୍ତେ ବା କିପରି ଯେତେ ବଡ଼ ହେଲେ ସୁଦ୍ଧା ସ୍ୱଭାବରେ ନାରୀ ଆମ୍ଭ କୋଳରେ ସୁତକୁ ଦେଇ ମହାମାୟୀ ବୋଇଲେ ଗବାକ୍ଷ ମାର୍ଗେ ଶୁଣାଇ ଶୁଣାଇ ଜ୍ୟେଷ୍ଠ ଯେତେବେଳେ ଆସିଛନ୍ତି ଆମ୍ଭପୁର ଉତ୍ତମ ନାମକରଣ କରନ୍ତୁ ପୁତ୍ରର ଆଉ ତା କପାଳେ ଅଜରାମର ଲେଖି ଦିଅନ୍ତୁ ବିଦ୍ୟାରେ ଭଣ୍ଡାର ହେବା ପାଇଁ ବର ଦିଅନ୍ତୁ ଆମର ସକଳ ଦେବଗଣ ଆସିଛନ୍ତି ପ୍ରଦାନ କରନ୍ତୁ ମୋର କୁମରକୁ ଯଦି ହେମନ୍ତ କହିଲେ ଯେଉଁ ଶିବଙ୍କ ଘରଣୀ ଆମ୍ଭେ ବର ଦେଲୁ ସେହି ମତ ତତ କ୍ଷଣେ ଲଳାଟ ପଟରେ ଅଜରାମର ଲେଖିଦେଲୁ ବିଦ୍ୟାରେ ତ୍ରିପୁର ଜିଣା ହୋଇବ ବୋଇଲୁ ତଦନ୍ତେ ସକଳ ଦେବଗଣ ଯେ ଯାହାର ଜ୍ୟୋତି ପ୍ରଦାନ କରିଲେ କୁମର ଅଙ୍ଗର ବୃହସ୍ପତିଙ୍କୁ ପଚାରି ଲଗ୍ନ ବିଚାରିଣ ଯଥା ସମୟ କରିଲୁ ଯେ ନାମକରଣ ଗଣେଶ ନାମ ଯାହାକୁ ମାତା ଦେଇଥିଲେ ସେହି ନାମ ଗୋଟି ସର୍ବେ ପସନ୍ଦ କରିଲେ ଗଣର ଅର୍ଥ ହେଉଛି ମନୁଷ୍ୟର ଭୁକ୍ତ ସେମାନଙ୍କ ମଧ୍ୟ ଶ୍ରେଷ୍ଠ ହେତୁ ଗଣନାଥ ଜ୍ଞାନଗୁରୁ ବୋଲି ଆମ୍ଭେ ଆର ନାମ ଦେଲୁ ଜ୍ଞାନର ସାଗର ଏହି ବରିଣ ବୋଇଲୁ ଅମୃତ ଲଡ଼ୁ ଗୋଟିଏ ଦେଲେ ବେଦପତି ଲେଖନୀ ଖଣ୍ଡିଏ ତ ସେ ଦେଲେ ବୃହସ୍ପତି ଏହିପରି ଦେବଗଣ ମାନେ ଯେ ଯାହାର
ଆୟୁଧ ପ୍ରଦାନ କଲେ ଗଣେଶଙ୍କ କରୁ ଦକ୍ଷିଣ ହର ପାର୍ବତୀ ସନ୍ତୋଷ ହୋଇଲେ ନାନାଦି ସୁମିଷ୍ଟ ଦ୍ରବ୍ୟ ଦେବେ ଭୁଞ୍ଜାଇଲେ ସ୍ୱୟଂ ସାକମ୍ବରୀ ନିଜେ କରିଲେ ରନ୍ଧନ ଦେବଙ୍କୁ ସହସ୍ତେ ପରଶିଲେ ସୁମିଷ୍ଟାନ୍ନ ଭୋଜନ କରିଣ ଦେବେ ହରଷିତ ହୋଇ ଚଳିଲେ ସ୍ୱରଗ ଯେ ଯାହା ଜାନରେ ଆରୋହି ହେମନ୍ତ ଅଟେ ଗଣେଶ ଜନ୍ମ ସମାଚାର ଏହି ଭାବେ ଗଜମୁଣ୍ଡ ହେଲେ ଗଣେଶ୍ୱର ସାବିତ୍ରୀ ବୋଇଲେ ନାଥ ଶୁଣିଲି ମୁଁ ତାହା ଆଉ ଏକ କଥା ମୋତେ କୁହ ପ୍ରାଣ ନାହା ସାବିତ୍ରୀ ବାଚ ଆଦ୍ୟରେ କହିଲ ଶିବ ତ୍ରିଶୂଳ ଆଘାତେ ଦୁଇ ଖଣ୍ଡ କରି କାଟିଦେଲେ ଗଣନାଥେ ଗଣ୍ଡିଠାରୁ ମୁଣ୍ଡ ଗୋଟିଏ ଅଲଗା କରିଲେ ପୁନଶ୍ଚ ଆସିଣ ତ ହିଁ ମୁଣ୍ଡ ନ ଦେଖିଲେ ନଥିବାରୁ ସେ ମସ୍ତକ ଗଜ ମୁଣ୍ଡ ହାଣି ଯୋଡ଼ିଦେଲେ ସିନା ପୁତ୍ର ଶିରେ ସୁଲ ପାଣି ପୂର୍ବରୁ କଥା ଦେଇନଥିଲେ ପାର୍ବତୀଙ୍କୁ ଯେଉଁ ଦୁଷ୍ଟ ନେଇଥିବ ମୋ ପୁତ୍ର ଶିରକୁ ତାହାର ନିଶ୍ଚୟ ପ୍ରତିଶୋଧ ନେବି ମୁହିଁ ଏହିପରି ବହୁ କଥା ଶିବ ଥିଲେ କହି ପୁନଶ୍ଚ ତାହାର ପ୍ରତିକାର କି କରିଲେ କିଏ ବା ମନରୁ ଭୁଲି ଯାଇ ନ ବସିଲେ ପାର୍ବତୀ ଶିବଙ୍କ ପାଶେ କଲେ କି ନା ଲିସ ଏକଥା ମାନ ବୁଝାଇ କହ ପ୍ରାଣ ଇସ ଶୁଣିବା ନିମନ୍ତେ ଶ୍ରଦ୍ଧା ବୋଲିଛି ମୋହର ଏହା ଶୁଣି ବୋଇଲେ କହ ହସି ବେଦବର ବିଧାତା ବାଚ ଜାଣୁଛି ତୁମ୍ଭେ ଯେ ଅଟ ଅତ୍ୟନ୍ତ ଚତୁରୀ ତେଣୁ ପଚାରୁଛ ସବୁ ଗୋଟି ଗୋଟି କରି ଯେବେ ଶୁଣିବା ପାଇଁକି ଶ୍ରଦ୍ଧାରେ ନାରିଶ ସକଳ କର୍ମ ପାଶରି ନିରବରେ ବସ ଏଣେ ଗୋଡ଼ ତେଣେ ଗୋଡ଼ ଗୃହିଣୀମାନଙ୍କ ମଜୁରା ନୁହନ୍ତି ସେମାନଙ୍କ କେଉଁ ପାଖ ଶାସ୍ତ୍ରର ନିୟମ ଯାହା ରହିଅଛି ସହି କହୁଅଛି ପଦେ ଅଧେ ଶୁଣ ମନ ଦେଇ ପୁରାଣ ପଠନ କିମ୍ବା ଯଜ୍ଞାଦି କାର୍ଯ୍ୟରେ କିଏ ବା ଈଶ୍ୱରଙ୍କର ନାମ ଭଜନରେ ଭଜନ ଗାୟନ ଠାରେ ବସିଥିବେ ଯେହି ସମ୍ପୂର୍ଣ୍ଣ ନ ଶୁଣିଗଲେ ପାତକ ଲାଗଇ ସେହିପରି ଆନ କାର୍ଯ୍ୟ ନହେଲେ ସମ୍ପୂର୍ଣ୍ଣ ଯେମନ୍ତ ପାତକ ଲାଗେ ଶୁଣ ଦେଇ ମନ ତେଣୁ ଯେବେ ଶୁଣିବାକୁ ଅଚିତ ବୋମତି ତାହେଲେ ନିଶ୍ଚଳ ଚିତ ହୋଇ ବସ ସତୀ ପୂଛା କଲ ଗଣେଶଙ୍କ ମୁଣ୍ଡ କେଣେ ଗଲା କେହି କିଏ ତାକୁ ନେଇ କେଉଁ ସ୍ଥାନରେ ରଖିଲା ତାହାର କେତେକ ଅଂଶ ଆଗୁ ଶୁଣାଇଛି ଦାନବ ନେଇ ସେ ଶିର ଭକ୍ଷଣ କରିଛି କେତେ ଦିନ ଠାରେ ଶିବଙ୍କର ମନୋହାରୀ ବୋଇଲେ ଭୋଳାନାଥଙ୍କୁ ଅନୁନୟ କରିଏ ଆହେ ନାଥ ଚାହୁଁ ଚାହୁଁ ଦିନ ଯାଏ ବହି ମୋ ପୁତ୍ର ମୁଣ୍ଡକୁ କେଉଁ ଦୁଷ୍ଟ ଗଲା ନେଇ ତାହାର ତଦନ୍ତ କରିବାକୁ କହିଥିଲ ମନରୁ ଭୁଲିକି ପ୍ରଭୁ ନିଶ୍ଚିନ୍ତେ ବସିଲ ଶଙ୍କର ବୋଇଲେ ଦେବୀ ଭାବନା ନ କର ଆଜିରେ ବୋଧ କରିବି ଦୁଷ୍ଟ ଦୁରାଚାର ସ୍ୱର୍ଗ ମର୍ତ୍ତ ପାତାଳ ମଧ୍ୟ ଯେବେ କେହି ମୋ ପୁତ୍ର ଶିରକୁ ଏଠା ବରୁଥିବ ନେଇ ଜଳଚର ନଭଚର ବା ସ୍ଥଳଚର ଦେବତା ଦାନବ ଯକ୍ଷ ରକ୍ଷ ନାଗନର ଯେ କେହି ହୁଅନ୍ତୁ ପଛେ କରୁଛି ମୁଁ ପଣ ଆଜି ନିଶ୍ଚୟ ବିନାଶ କରିବି ତା ପ୍ରାଣ ଏପରି ମନରେ ଶିବ ପ୍ରତିଜ୍ଞା କରିଣ ବସିଲେ ଯୋଗରେ ଯୋଗାରୂଢ଼ ତତ୍କ୍ଷଣ ଜାଣିଲେ ଭୀଷଣ ଦୈତ୍ୟ ସେ ମସ୍ତକ ନେଇ ଭକ୍ଷଣ କରିଛି ଈର୍ଷା ପ୍ରଣୋଦିତ ହୋଇ ତାହା ଜାଣିପାରିଲେ କ ଯେଉଁ ଭୋଳାନାଥ ଚାହୁଁ ଚାହୁଁ କ୍ରୋଧ ଭରେ ହେଲେ ଜର୍ଜରିତ ସେ କ୍ରୋଧ ବଢ଼ନ୍ତେ ବଢ଼େ କାୟା ତାହାଙ୍କର ଚାହୁଁ ଚାହୁଁ ହେଲେ ମହାରୁଦ୍ର ଅବତାର ଭୈରବ ଗର୍ଜନ କରି ତ୍ରିପୁର କମ୍ପାଇ ଦାନବ ସନ୍ନିଧି ଉପସ୍ଥିତ ହେଲେ ଯାଇ ବୋଇଲେ ଘୋର ଗର୍ଜନ କରି ତତ୍କ୍ଷଣ ଆରେ ରେ ଦାନବ ଏଡ଼େ ସାହସ ତୋ ଗୁଣ ଅଭେଦ୍ୟ କୈଳାସ ଶିଖେ ହୋଇନ ପ୍ରବେଶ ମୋହର ନନ୍ଦନ ଶିର ବଖିଲୁ ରାକ୍ଷସ ଆଜି ତାର ପ୍ରତିଶୋଧ ନିଶ୍ଚୟ ନେବଇ ତୋର ମୁଣ୍ଡ ନେଇ ଶ୍ୱାନ ଶୃଗାଳେ ଦେବଇ ଏତେ କହି ତ୍ରିଶୂଳକୁ ମୁରାଇ ବହନ ଦାନବ ଶିରରେ ଯହୁଁ ଦେଲେ ବସାଇଣ ଗଣ୍ଡିଠାରୁ ମୁଣ୍ଡ ଗୋଟି ସେହି ଦାନବର ଅଲଗା ହୋଇ ପଡ଼ିଲା ବସୁଧା ଉପର ତା ଦେଖି ଅମର ଗଣେ ଜୟ ଜୟ କଲେ ଶିବଙ୍କ ଉପରେ ପୁଷ୍ପ ବରଷା କରିଲେ ଶୂନ୍ୟରେ ଥାଇନ ଆମ୍ଭେ ଦେଲୁ ଯେ ସେ ତାଇ
দানব গরভে পুত্র শির অচি রহি ব্রহ্মঙ্কু জীর্ণ করিবা শক্তি নাহি কার এছাড় দানব বা কেতেক মাতর আকাশু শবদ শিব শুণিলে কর্ণরে চিরিলে দানব পেট সেহু ত্রিশূড়রে দেখিলে তা মধ্যে সদ্য প্রস্ফুটিত পদ্ম পরায়ে সে শির শোভা দিশে অনুপম দেখিন শঙ্কর মনে আনন্দিত হেলে সে শির কররে ধরি কৈলাস গমিলে শিবাঙ্গু বইলে নিয়তব পুত্র শির দানব পরাণ আম্ভে করিলু সংহার যেবে ইচ্ছা থায় জড়িবাকু এ শিরকু পুনশ্চ সহস্তে কাট গণেশ মুণ্ডকু গজমস্তক স্কন্ধরু করিণ বাহার জড়িবা এই শিরকু নেই ন সেঠার পার্বতী বইলে নাথ নকু হয়েশন মাতা কি সন্তান শির করই ছেদন যেউ গজ মুণ্ড গোটি অছি মো পুত্রর মোহর চক্ষুকু দিশে অত্যন্ত সুন্দর বরঞ্চ এ শির লাগি ব্যবস্থা করন্তু উপযুক্ত স্থানে নেই তাহাকু রখন্তু এমন্তে কহিলে যেহু পর্বত কুমারী মন মধ্যে চিন্তা কলে ক্ষণে ত্রিপুরারী তারপরে শিবাঙ্কু চাহি বইলে বচন এহাপাই রখিয়াছি উপযুক্ত স্থান আজিঠারু এই শির মরতকু যাউ শ্রীফল নামক বৃক্ষ হই নয় রহু সে বৃক্ষ মধ্যে যেহু ফলমান হেব গণেশঙ্কর মস্তক পরায় শোভিম জীবন স্থানরে গড় নাথন রহিবে শ্রীফল পূজিন জনে সে ফল পাইবে যেতে পরকার শুভ কার্যমান হেব শ্রীফল আদ্যরে দরকার বোলাইব সে ফলর অন্য নাম হইব নড়িয়া ভক্ষণ করিণ জনে কহিবে বড়িয়া এমন্ত অটই গণেশঙ্ক সমাচার শুণিন নরে ভব সাগর নিস্তর ব্রহ্মাণ্ড পুরাণ অটে ব্রহ্মাণ্ডরে সার সৃষ্টি আরম্ভর গির রহিছি তহির এহা শুনি লোক মাত হইলে মৌন গীত ছন্দে বিরচিনা ক্ষেত্রবাসীহীন ওম ইতি শ্রী ব্রহ্মাণ্ড পুরাণে হরিভক্তি রত্নমালা কথনে গণেশঙ্ক সমাচার বর্ণনে নাম একাদশ অধ্যায়।